ନମସ୍କାର ଶ୍ରୋତା ବନ୍ଧୁ, ବହୁତ ଦିନର ବିରତି ପରେ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ଗଳ୍ପ ସହିତ। ଗଳ୍ପର ଶୀର୍ଷକ ରାବଣ ପୋଡ଼ି। ପ୍ରାଚୀ ଡାକୁଛି, ମା ମା ଲୋ, ଏ ମା, ତୋତେ କ'ଣ ଶୁଭୁନି କି? ମା, ହଁ କହ, କ'ଣ ପାଇଁ ଘରଟା ପଟଉଥିଲୁ ଶୁଣେ? ପ୍ରାଚୀ, ତୁ କ'ଣ ସବୁ ଭୁଲିଗଲୁ କି ମା? ତୁ ପରା କହିଥିଲୁ ମୋତେ ରାବଣ ପୋଡ଼ି ଦେଖେଇବାକୁ ନେବୁ ବୋଲି। ମା, ହଁ ହଁ ସବୁ ମନେ ଅଛି, ରହ ମୁଁ ଟିକେ ଆଗ ସନ୍ଧ୍ୟାବତୀ ଦେଇଦିଏ, ତାପରେ ଆମେ ଯିବା। ପ୍ରାଚୀ, ମା ସେଇ ଯେଉଁ ଧଳା ଡ୍ରେସ୍ଟା ବାପା ମୋ ପାଇଁ ଆଣିଥିଲେ, ମୁଁ ସେଇଟା ହିଁ ପିନ୍ଧିକି ଯିବି। ମୋ ସାଙ୍ଗ ପୂଜା କହୁଥିଲା ସେଇଟା କୁଆଡ଼େ ମୋତେ ଭାରି ମାନୁଛି। ମା, ହଉ ହେଲା, ତୁ ସେଇ ଡ୍ରେସ୍ ପିନ୍ଧିକି ଯିବୁ। ମା ସନ୍ଧ୍ୟା ଦେଇସାରି, ଆରେ ମା ପ୍ରାଚୀ କୁଆଡ଼େ ଗଲୁ, ସଅଳ ଆସେ। ମା, ଆରେ ବା, ମୋ ଝିଅ ଆଜି ଠିକ୍ କୁନି କଣ୍ଢେଇ ପରି ଦିଶୁଛି, ଏବେ ଚାଲ ଯିବା। ପ୍ରାଚୀ ରାବଣ ପୋଡ଼ି ଉତ୍ସବରେ ପହଞ୍ଚି, ମା ଏ ସେଇ ରାବଣ ନା ଯିଏ ମାତା ସୀତାଙ୍କୁ ଅପହରଣ କରି ରଖିଥିଲା? ଭଲ ହେଇଛି, ଆଜି ତାକୁ ପୋଡ଼ିଦେବେ ଆଉ ସେ ଜଳି ପୋଡ଼ି ପାଉଁଶ ହେଇଯିବ, ନହେଲେ ଆଉ ଯେ କେତେ ଜଣକୁ ଅପହରଣ କରି ନେଇଥାନ୍ତା ତାହାର ଠିକଣା ନାହିଁ। ଏତକ କହି ମାଙ୍କ ହାତ ଛାଡ଼ି ତାଳି ମାରି ନାଚିବାକୁ ଲାଗିଲା ପ୍ରାଚୀ। ହଠାତ୍ ଗହଳି ବଢ଼ିଲା, ପ୍ରାଚୀ ଆଉ ମାଙ୍କୁ ପାଇଲା ନାହିଁ। ଠିକ୍ ଏତିକି ବେଳେ ଦୁଇ ଜଣ ନର ରାକ୍ଷସ ଆସି ପ୍ରାଚୀର ପାଟିକୁ ବନ୍ଦ କରି ତାକୁ ସେଠୁ ଉଠେଇ ନେଇଗଲେ। ଚାହୁଁ ଚାହୁଁ ପ୍ରାଚୀର ଶରୀରକୁ ଖିନଭିନ କରି ନିଜ ନିଜର ତୃଷ୍ଣା ମେଣ୍ଟେଇବାକୁ ଲାଗିଲେ। ତାର ସେଇ ଧଳା ରଙ୍ଗର ପୋଷାକଟି ରକ୍ତିମ ବର୍ଣ୍ଣ ଧାରଣ କରିସାରିଥିଲା। କିଛି ବୁଝିବା ଆଗରୁ ସେ ଆଖି ବୁଜି ଦେଇଥିଲା। ସେପଟେ ମା ଖୋଜି ଖୋଜି ଆସି ପ୍ରାଚୀ ପାଖରେ ପହଞ୍ଚିଗଲେ। ପ୍ରାଚୀର ସେ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଧରି ଛାତି ଫଟା ଚିତ୍କାର କରୁଥାନ୍ତି। ପାଦରେ ଚାଲିବାକୁ ବଳ ନଥାଏ ତାଙ୍କର। ତଥାପି ତଥାପି ପ୍ରାଚୀର ମର ଶରୀରକୁ ଧରି ରାବଣ ପୋଡ଼ି ହେଉଥିବା ସ୍ଥାନରେ ଆସି ପହଞ୍ଚିଲେ ଆଉ କହିଲେ, ଏଇ କୁଶପୁତ୍ତଳିକା ଦାହ କରି କି ଖୁସି ପାଉଛନ୍ତି ଆପଣମାନେ କୁହନ୍ତୁ? ଏଇ କୁଶପୁତ୍ତଳିକା ଦହନ କରି କି ଖୁସି ପାଉଛନ୍ତି ଆପଣମାନେ? ଏଠି ଆପଣମାନଙ୍କ ଭିତରେ ଅନେକ ରାବଣ ଅଛନ୍ତି, ତାଙ୍କୁ ଆଗ ଖୋଜି ଜିଅନ୍ତା ଜଳାନ୍ତୁ, ତାପରେ ଉତ୍ସବ ମନେଇବେ। ନହେଲେ ମୋ ପ୍ରାଚୀ ଯିଏ 7 ବର୍ଷର, ଦୁନିଆ ଭଲ ଭାବରେ ଦେଖିବା ଆଗରୁ ଯେମିତି ଆଖି ବୁଜିଦେଲା, ସେମିତି ଆଉ କାହା ସାଥେ ନ ହଉ। ଏଇ ଛୁଆ ଯିଏ ଟିକେ ଆଗରୁ ଖୁସି ହେଉଥିଲା ରାବଣ ପୋଡ଼ି ହୋଇଗଲା, ଏବେ ସବୁ ସୀତା ସୁରକ୍ଷିତ ରହିବେ, କିନ୍ତୁ ଆଜି ସିଏ ଯେ ନିଜେ ଏକ ରାବଣର ଶିକାର ହେବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। କିଛି ସମୟ ପାଇଁ ସେଇ ଉତ୍ସବ ପଡ଼ିଆ ନୀରବ ପଡ଼ିଯାଇଥିଲା। ଆଉ କେଜାଣି କେଉଁଠି ରାବଣ ଚିତ୍କାର କରୁଥିଲା, ମୁଁ ଆଜି ବି ଜୀବିତ, ମୁଁ ଆଜି ବି ଜୀବିତ, ତୁମେମାନେ ମୋତେ ପରାଜିତ କରିପାରିନ। ଆପଣମାନଙ୍କୁ ମୋର ଆଜିର ଗଳ୍ପ ରାବଣ ପୋଡ଼ି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।